ତେନ୍ତୁଳି ରାଇସ୍ ପାଇଁ ଆମକୁ ଦରକାର ଭାତ, ଏଇଟା ଅରୁଆ ଭାତ, ମୁଁ ଏତିକି ଭାତରେ ତିଆରି କରିବି ତେନ୍ତୁଳି ରାଇସ୍। ତା ସାଙ୍ଗରେ ଆମକୁ ଦରକାର ତେନ୍ତୁଳି, ଏତିକି ତେନ୍ତୁଳିକୁ ଆମେ ପାଣିରେ ଭିଜେଇ ନେବା। ପାଣିରେ ଭିଜେଇବା ଦ୍ୱାରା ବହୁତ ଜଲ୍ଦି ସଫ୍ଟ ହେଇଯାଇଥାଏ। ଦେଖନ୍ତୁ ଏହାକୁ ଆମେ ରଖିବା। ୟା ସାଙ୍ଗରେ ଆମକୁ ଫୁଟଣ ପାଇଁ ଆବଶ୍ୟକ କଞ୍ଚା ଲଙ୍କା, 3 କଞ୍ଚା ଲଙ୍କାକୁ ମୁଁ ଇଏ କରିଦେଇଛି। ତା ସାଙ୍ଗରେ ଦରକାର ଶୁଖିଲା ଲଙ୍କା ଏବଂ ଭେସୁଙ୍ଗା ପତ୍ର, ସୋରିଷ, ଜିରା, ବୁଟ ଡାଲି ଏବଂ ବିରି ଡାଲି। ଏସବୁ ଆମେ କ୍ରଞ୍ଚିନେସ୍ ପାଇଁ ନେବା, ବହୁତ ଭଲ ଲାଗିବ। ଲୁଣ ସ୍ୱାଦ ଅନୁସାରେ ନେବା। ନଡ଼ିଆ କୋରା ନେଇଛେ, ଅଳ୍ପ ନଡ଼ିଆ କୋରା ଦରକାର। ବାଦାମ ନେଇଛେ, ବାଦାମ ଏଠି କଞ୍ଚା ଅଛି, ଆମେ ପରେ ଭାଜିବା। ଏଇଟା ଲଙ୍କା ଗୁଣ୍ଡ। ସାମ୍ବର ମସଲା ନେଇଛେ, ଦେଖନ୍ତୁ ହଳଦୀ ପାଉଡର ଦରକାର, ବହୁତ ହି ଅଳ୍ପ ହଳଦୀ ପାଉଡର ଆମକୁ ଦରକାର। ଏବଂ ଏହା ସାଙ୍ଗରେ ଆମକୁ ଦରକାର 2-3 ଚାମଚ ତେଲ। ତେବେ ଚାଲନ୍ତୁ ଆରମ୍ଭ କରିବା। ଗୋଟେ କଡ଼େଇ ଗରମ କରିବା। କଡ଼େଇ ଗରମ ହେଇଗଲା ପରେ ସେଥିରେ ଆମେ ତେଲ ଦେବା, ନର୍ମାଲ କୁକିଂ ଅଏଲ, ଯେଉଁ ତେଲ ଆପଣ ରୋଷେଇ ଘରେ ବ୍ୟବହାର କରୁଛନ୍ତି ସେଇ ତେଲ ନିଅନ୍ତୁ। ତେଲକୁ ଟିକେ ଗରମ ହେବାକୁ ଦେବା। ତେଲ ଟିକେ ଗରମ ହେଇଗଲା ପରେ ସେଥିରେ ଆମେ ସୋରିଷ ପକାଇବା। ଗ୍ୟାସର ଫ୍ଲେମକୁ ସ୍ଲୋରେ ରଖନ୍ତୁ। ସୋରିଷ ଆମେ 1 ଚାମଚ ପକାଇଲେ। ଏବେ ଆମେ ଜିରା 1/2 ଚାମଚ ପକାଇବା। ଏବେ ଆମେ ବାଦାମ ପକାଇ ନେବା। ସୋରିଷ ଏବଂ ଜିରା ସାଙ୍ଗରେ ବାଦାମ ମଧ୍ୟ ଭାଜି ହେଇଯିବ। ଗ୍ୟାସର ଫ୍ଲେମ ଆମର ସ୍ଲୋରେ ଅଛି, ଏପଟ ସେପଟ କରିନେବା, ଯେମିତି ବାଦାମ ଆମର ବହୁତ ଭଲ ଭାବରେ ଭାଜି ହେଇଯିବ। ତା ସାଙ୍ଗରେ ସୋରିଷ ମଧ୍ୟ ଫୁଟିଯିବ। ଆପଣ ଚାହିଁଲେ ପ୍ରଥମେ ବାଦାମ ପକାଇ ନିଅନ୍ତୁ। ବାଦାମ ଟିକେ କଲର୍ ଆସିଗଲା ପରେ ବା ଫୁଟିଗଲା ପରେ ହିଁ ତାପରେ ତାକୁ କାଢ଼ିକି ସୋରିଷ ଆଉ ଜିରା ପକାଇକି ଛୁଙ୍କ କରିପାରନ୍ତି। ମୁଁ ଏଠାରେ ଏମିତି ଡାଇରେକ୍ଟ କଲି, ଆପଣମାନେ ମଧ୍ୟ ଏହି ପ୍ରୋସେସ୍ରେ କରିପାରିବେ। ଗ୍ୟାସ୍ର ଫ୍ଲେମ୍କୁ ଆମେ ସ୍ଲୋରେ ରଖିବା ଯେପର୍ଯ୍ୟନ୍ତ ବାଦାମ ଆମର ନ ହୋଇଛି। ଦେଖନ୍ତୁ ବାଦାମ ଆମର ହାଲକା ହେଇଗଲାଣି, ଫୁଟି ଫୁଟି ଆସିଲାଣି, ଆପଣ ଦେଖିପାରୁଛନ୍ତି ସୋରିଷ ମଧ୍ୟ ଫୁଟିଲାଣି। ବର୍ତ୍ତମାନ ଆମେ ବୁଟ ଡାଲି ଆଡ଼୍ କଲେ 1 ଚାମଚ, ବିରି ଡାଲି ମଧ୍ୟ 1 ଚାମଚ ଆଡ଼୍ କଲେ। ଏହାକୁ ଆମେ ଏପଟ ସେପଟ କରିନେବା ଏବଂ ଆଉ ଟିକେ ସମୟ ଭାଜିବା। ଆପଣ ଦେଖିପାରୁଛନ୍ତି ଧୀରେ ଧୀରେ ଆମର ବାଦାମଟା ସ୍ଲାଇଟଲି କଲର୍ ହେଇଆସିଲାଣି ଏବଂ ବିରି ଡାଲି ଏବଂ ବୁଟ ଡାଲି ମଧ୍ୟ ଭାଜି ହେଉଛି। ଗ୍ୟାସ୍ର ଫ୍ଲେମ୍କୁ ଏକଦମ ସ୍ଲୋରେ ରଖିକି ହିଁ ଆମେ ଭାଜୁଛେ, ଜମା ବି ତାକୁ ହାଇ କରିବାନି, ନଚେତ୍ ବିରି ଡାଲି ଏବଂ ବୁଟ ଡାଲି ଦୁଇଟା ଯାକ ପୋଡ଼ିଯିବ ଏବଂ ବାଦାମ ମଧ୍ୟ ପିତା ଲାଗିବ। ତେଣୁ ଆମେ ଗ୍ୟାସ୍ ଫ୍ଲେମ୍କୁ ସ୍ଲୋରେ ରଖିକି ଆମେ ଭାଜିଲେ। ଏବେ ଶୁଖିଲା ଲଙ୍କା ଆଡ଼୍ କଲେ 2 ଭାଜିବା। ଭେସୁଙ୍ଗା ପତ୍ର ଆଡ଼୍ କଲେ, ଭେସୁଙ୍ଗା ପତ୍ର ପରେ ଆମେ କଞ୍ଚା ଲଙ୍କା ଆଡ଼୍ କରିବା। ଏହାକୁ ଆମେ ଭଲ ଭାବରେ ଭାଜିଦେବୁ। ଯଦି ଆପଣଙ୍କର ଲଙ୍କାରେ ବେଶୀ ରାଗ ଅଛି ତାହେଲେ କମ୍ ଲଙ୍କା ପକାନ୍ତୁ। ଏ ଲଙ୍କାରେ ବେଶୀ ରାଗ ନାହିଁ, ମୁଁ ସେଇଥିପାଇଁ ପକାଇଛି ଅଧିକା। ଏହାକୁ ଆମେ ଟିକେ ସମୟ ଭାଜିବା। ଲଙ୍କା ହେଇଆସିଲାଣି, ଦେଖନ୍ତୁ ଲଙ୍କା ଭାଜି ହେଇଗଲାଣି। ବର୍ତ୍ତମାନ ଆମେ ତେନ୍ତୁଳିର ରସ ପକାଇବା। ତେନ୍ତୁଳିକୁ ଚକଟିକି ତାର ରସ ଆମେ ପକାଉଛେ, ଏମିତି ଟିକେ ଏପଟ ସେପଟ କରିନେବା।
ଏବଂ ବାକି ତକ ରସକୁ ମଧ୍ୟ ପକାଇ ନେବା। ବର୍ତ୍ତମାନ ଆମେ ଆମର ହଳଦି ପାଉଡ଼ର ଆଡ଼୍ କରିବା। ଅଧ ଚାମଚରୁ ଟିକେ କମ୍ ହଳଦି ପାଉଡ଼ର ଆଡ଼୍ କରିବା। ଲଙ୍କା ଗୁଣ୍ଡ ଆଡ଼୍ କରିବା ସ୍ୱାଦ ଅନୁସାରେ। ଆଗରୁ ଶୁଖିଲା ଲଙ୍କା ଏବଂ କଞ୍ଚା ଲଙ୍କା ଆପଣ ପକାଇଛନ୍ତି ସେ ଅନୁସାରେ ଲଙ୍କା ଗୁଣ୍ଡ ପକାନ୍ତୁ, ବହୁତ ଅଳ୍ପ। ସାମ୍ବର ମସଲା ଆଡ଼୍ କରିବା ଗୋଟେ ଚାମଚ। ସାମ୍ବର ମସଲା ତେନ୍ତୁଳି ରାଇସ୍ରେ ବହୁତ ବଢ଼ିଆ ଟେଷ୍ଟ ଦେଇଥାଏ। ଏହାକୁ ଆମେ ଭଲ ଭାବରେ ମିଶାଇଦେବା। ଏବେ ଆମେ ଭାତ ଆଡ଼୍ କରିବା। ଭାତ ଆମେ ଆଗରୁ କରିକି ରଖିଛେ, ତେଣୁ ଆମକୁ ଏଥିରେ ଗୋଳେଇବା ପାଇଁ ବହୁତ ହି ସୁବିଧା ହେବ। ଭାତକୁ ଆଡ଼୍ କରିନେବା। ଭାତ ପକାଇଦେଲେ ଏବେ ଆମେ ଲୁଣ ପକାଇ ନେବା ସ୍ୱାଦ ଅନୁସାରେ, ତାପରେ ଗୋଳେଇବା। ଲୁଣ ଆମେ ଗୋଟେ ଚାମଚ ପାଖାପାଖି ପକାଇଲେ ଏହାକୁ ଆମେ ଭଲ ଭାବରେ ଗୋଳେଇଦେବା। ଏଥିରେ ଆମେ କୌଣସି ପ୍ରକାରର ପିଆଜ ରସୁଣ ଆଡ଼୍ କରିନି, ସେଥିପାଇଁ ଯେକୌଣସି ଓଷା ବାର ବ୍ରତରେ ଆପଣ ଏହାକୁ ତିଆରି କରିକି ଖାଇପାରିବେ। ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ ଲାଗିବ। ଯେତେବେଳେ ଆପଣ ତେନ୍ତୁଳି ରାଇସ୍ ତିଆରି କରୁଛନ୍ତି, ଧ୍ୟାନ ରଖିବେ ଯେ ଚାଉଳ ବା ଭାତକୁ ବେଶୀ ନରମ ହେବାକୁ ଦେବେନି, ଟିକେ ଟାଣ ରହିଥିବ, ଯାହାଫଳରେ କି ରାଇସ୍ଟା ବହୁତ ହି ବଢ଼ିଆ ଲାଗିବ। ଏବଂ ଯଦି ପାରିବେ ଟିକେ ଅଧିକା ତେଲ ଦେଇପାରିବେ, ମୁଁ ଟିକେ କମ୍ ତେଲ ଦେଇଛି। ଆପଣ ଯଦି ଟିକେ ହେଲ୍ଥ କନ୍ସିୟସ୍ ତାହେଲେ ଅଳ୍ପ ତେଲ ଦେଇକି କରନ୍ତୁ। ଯଦି ଆପଣଙ୍କୁ ଟିକେ ତେଲିଆ ଭଲ ଲାଗେ ବା ଏହାକୁ ଟିକେ ତେଲ ଦେଇକି ଆପଣ କରିପାରିବେ, ତାହେଲେ ଏହାକୁ ଟିକେ ଅଧିକା ତେଲ ଦିଅନ୍ତୁ, ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ଭଲ ଭାବରେ ଆମେ ମିଶାଇ ନେଲେ ଏହାକୁ ଆମେ ଟିକେ ସମୟ ଏଥିରେ ମିଶିବା ପାଇଁ ଦେବା। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ରଖିକି ଆମେ ଏହାକୁ ଟିକେ ସମୟ ଭାଜିଲେ ଦେଖନ୍ତୁ ବହୁତ ହି ବଢ଼ିଆ ମିଶିଗଲାଣି, ଆମର ବହୁତ ଜଲ୍ଦି ପ୍ରିପେୟାର ହୋଇଯାଇଥାଏ। ଏବେ ଆମେ ନଡ଼ିଆର କୋରାଟା ଆଡ଼୍ କରିବା। ଯଦି ଚାହିଁବେ ଆପଣ ଧନିଆ ପତ୍ର ମଧ୍ୟ ଆଡ଼୍ କରିପାରିବେ। ଏହାକୁ ଆମେ ଭଲ ଭାବରେ ମିଶାଇଦେବା। ଏବେ ଆମର ରେଡ଼ି ହୋଇଗଲା ତେନ୍ତୁଳି ରାଇସ୍ ବା ତେନ୍ତୁଳି ଭାତ। ଏହାକୁ ଆପଣ ଗରମା ଗରମ ପରଷିପାରିବେ, ଥଣ୍ଡା କରିକି ମଧ୍ୟ ପରଷିପାରିବେ। ଏହାକୁ ତିଆରି କରିକି ତେବେ ଏହିପରିକା ଆପଣମାନେ ମଧ୍ୟ ତେନ୍ତୁଳି ଭାତ ବା ତେନ୍ତୁଳି ରାଇସ୍ ଘରେ ତିଆରି କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ଶେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ରହିଲି, ନମସ୍କାର।